ମାର୍ଗଶୀର ମାସ ପଡ଼ିଛି, ମାର୍ଗଶୀର ମାସର ଆଜି ହେଉଛି ଶେଷ ଗୁରୁବାର, ସେଥିପାଇଁ ଏକ ପ୍ରକାର ବଡ଼ ଦେଉଳ ଚଳଚଞ୍ଚଳ ରହିଛି। ଯଦିଓ ଘନ କୁହୁଡ଼ି ଆଚ୍ଛାଦିତ କରିସାରିଛି ବଡ଼ ଦେଉଳକୁ, ପ୍ରାୟତଃ ସବୁଆଡ଼େ କାକରର ବିନ୍ଦୁ, ଶିଶିରର ବିନ୍ଦୁ, କିନ୍ତୁ ଲୋକମାନଙ୍କର ପାଦକୁ ଅଟକେଇ ପାରୁନି ଏହି ଶୀତ ଥଣ୍ଡା କାକର। ଲୋକମାନେ ଏବେ ବି ପ୍ରଭୁଙ୍କ ଦର୍ଶନ ନିମନ୍ତେ ବଡ଼ ଦେଉଳକୁ ଛୁଟୁଛନ୍ତି। ଆପଣମାନେ ଦେଖୁଥିବେ ଯେ ଆମେ ବଡ଼ ଦେଉଳ ସମ୍ମୁଖରେ ଅଛୁ, ଶ୍ରୀକ୍ଷେତ୍ରର ତୁଳସୀ କ୍ଷେତ୍ରର ସମ୍ମୁଖରେ ଅଛୁ। ଆଉ ପ୍ରାୟତଃ ପହଡ଼ ଖୋଲିନି, କିନ୍ତୁ ଲୋକମାନେ ମା ମାନେ ଏଠି ଆସି ଉପସ୍ଥିତ ହେଲେଣି। କାହିଁକି ନା ଯେଉଁ ମା ମାନେ ଯେଉଁ ମାର୍ଗଶୀର ମାସ ଶେଷ ଗୁରୁବାର, ଆଜି ମା ଲକ୍ଷ୍ମୀଙ୍କର ଆଜି ଶେଷ ଓଷା, ତେବେ ସେଥିପାଇଁ ମା ମାନଙ୍କର ସମସ୍ତେ ଏଠି ଏକଜୁଟ ହେଲେଣି, ମାଣ ବସେଇ, ଘରେ ମାଣ ବସେଇ ତଥାପି ମନ୍ଦିରରେ ଲକ୍ଷ୍ମୀଙ୍କ ପାଖରେ ଦର୍ଶନ କରିବେ, କିଛି ପ୍ରତିଜ୍ଞା ନେବା। ଆଜ୍ଞା, ସକାଳୁ ସକାଳୁ ଦର୍ଶନ କରି, ସକାଳୁ ସକାଳୁ ଦର୍ଶନ କରି ଆପଣ ଘରେ ମାଣ ବସେଇ ସାରିଲେଣି, ଏବେ ଆପଣ ଆସୁଛନ୍ତି ମନ୍ଦିରକୁ, ଆସୁଛନ୍ତି ମନ୍ଦିର ଦର୍ଶନ କରିବେ, କେତେ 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 ଖୁସି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ସକାଳୁ ମାଣ ବସା ସରିଲାଣି, ଗାଧୋଇ ମାଣ ବସା ସବୁ କାମ ଚିତା ପକେଇ ସାରିଲେଣି, କଣ କଣ ଘରେ ସବୁ କଲେ ପ୍ରୋଗ୍ରାମ? ଏଇ ପିଠା ପଣା ପାଇଁ ପ୍ରୋଗ୍ରାମ କରିକି ଆସିଛୁ, ଗଲେ ଯାଇକିରି କରିବୁ ଆଉ। ସକାଳେ ଉଠିଲେ ଆପଣ, ସକାଳେ ଉଠିଲେ ଯେତେବେଳେ ଚିତା ପକେଇଲେ ମାଙ୍କ ପାଖରେ, ଆଉ କଣ କଣ ଯେତେ ସବୁ ଅଛି ଚିତା ପକେଇଲେ କି ପିଠା କଲେ, ମାଙ୍କ ପୂଜା ପଦ୍ଧତି କେମିତି ସବୁ ଅଛି? ସକାଳୁ ଉଠିଲୁ, ପବିତ୍ର ପାଣି ପକେଇକି ଦାଣ୍ଡ ବାରି ସବୁ ଓଳେଇଲୁ, ଓଳେଇକି ସବୁଠୁ ଗାଧେଇକି ଆସିଲୁ, ମାଣ ଧୋଇକି ବସେଇଲୁ, ମାଣରେ ଧାନ ଦେଲୁ, ଝୁଟି ସବୁ ପକେଇ ସାରିଥିଲୁ, ତାପରେ ଭୋଗ ଲଗେଇକିରି ଏବେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିଗଲେ ପୁଣି ମାଙ୍କର ଭୋଗ ଭୋଗ କରିବୁ। ପ୍ରତ୍ୟେକ ଦିନ ଆପଣ କଣ ମନ୍ଦିର ଆସନ୍ତି ନା ଆଜି କେବଳ ମାର୍ଗଶୀର ମାସ ଗୁରୁବାର ବୋଲି ଆଜି ମନ୍ଦିର ଆସିଛନ୍ତି? ଗୁରୁବାର ବି ମନ୍ଦିର ପାଇଛି, ଆମେ ପାଇଲେ ଆସୁ ଆଉ, ଉଠିକି ପବିତ୍ର ପାଣି ପକେଇ ଖରିକି ଆଉ ଗାଧେଇ ପାଧେଇ ମାଣ ବସେଇ ଭୋଗରାଗ କରି ଆସିଲି, ମନ୍ଦିର ଦର୍ଶନ କରି ଫେରି ଯିବୁ ଭୋଗରାଗ କରିବୁ। ଯଦିଓ ଯଦିଓ ଦର୍ଶକ ବନ୍ଧୁ, ଯଦିଓ ପ୍ରତିଦିନ ଲୋକମାନେ ଏଇ ମନ୍ଦିରକୁ ଆସିପାରନ୍ତିନି ଯେହେତୁ ଦୂର, କିନ୍ତୁ ଏ ବର୍ଷ ମଧ୍ୟ ଥଣ୍ଡା ପଡ଼ିଗଲାଣି ଯେହେତୁ ଲୋକମାନେ ଆସିପାରୁନାହାନ୍ତି ମନ୍ଦିରକୁ, ତଥାପି ଆଜି ମାର୍ଗଶୀର ମାସ ଶେଷ ଗୁରୁବାର ଯୋଉ ରହିଛି, ମାଙ୍କର ଓଷା ରହିଛି, ସେଥିପାଇଁ ପ୍ରାୟତଃ ଥଣ୍ଡା ଶୀତ କାକର ଲୋକମାନଙ୍କୁ ଅଟକେଇ ପାରୁନି, ପାଦ ମନ୍ଦିର ଆଡକୁ ମାଡି ଆସୁଛି। ଆଉ କିଛି ପ୍ରତିଜ୍ଞା ନେବା? ପୂଜା ପଦ୍ଧତି ଆଉ ଏଠିକି ଆସିଲା ପରେ ଆପଣ ଘରେ ତ ମାଣ ଖଟୁଲି ବସିଲେ, ଆଉ ଏଠିକି ଯୋଉ ଆସୁଛନ୍ତି ମାଙ୍କ ପାଖକୁ, ମାଙ୍କୁ ଡାକିବା ପାଇଁ କଣ ରହିଛି ଆପଣଙ୍କ ମନରେ? ପ୍ରତ୍ୟେକ ଦେବତା ସିଦ୍ଧ ବଳ ଦେବୀ ଭଲ ପର୍ବପର୍ବାଣୀରେ ଆମେ ଦର୍ଶନ କରିବାକୁ ଆସୁ, ଆଉ ଦର୍ଶନ କରି ଗଲା ପରେ ଭୋଗରାଗ ଭଲ ମନ୍ଦ ଆମେ ତିଆରି କରୁ, ପୂଜାପୂଜି କରୁ। ଉଠିକିନା କଣ କଣ ସବୁ କାମ କଲେଣି? ଭୋରୁ ଉଠି ପବିତ୍ର ପାଣି ପକେଇ ଦାଣ୍ଡ ବାରି ଓଳେଇ ଆଉ ଗାଧେଇ ପାଧେଇକି ଠାକୁର ଧୋଇ ମାଣ ବସେଇ ଭୋଗ ପଞ୍ଚାମୃତ ଭୋଗ ଦେଇ ମନ୍ଦିର ଦର୍ଶନକୁ ଆସିଛୁ, ଗଲେ କ୍ଷୀରି ଖେଚଡ଼ି ଡାଲମା ପିଠାପଣା ଶାଗ ଭଜା କରିବୁ, ନୀତି ଭୋଗ କରିବୁ।